ନମସ୍କାର ସାଙ୍ଗମାନେ। ସକାଳୁ ପଖାଳ ଭାତକୁ ଶାଗ ଟିକେ ଖାଇ ବୋଲି ଡଲାରେ ଡଲେ ଶାଗ ଧରି ଉଞ୍ଚିବାକୁ ବସି ପଡ଼ିଲି। ଉଞ୍ଚିବା ନା ରଞ୍ଚିବା? ହଁ ମ, ସେ ଯାହା ବି ହଉ, କି ଶାଗ ଉଞ୍ଚିବାକୁ ବସିଲି ଯେ ଦିନ 11ଟା ବାଜିଲାଣି, ଉଞ୍ଚିବା ସରୁନି, ଭୋକ ଲାଗିଲାଣି। ଦୀର୍ଘ 2 ଘଣ୍ଟା ପରେ ଶାଗ ଭଜାଟି ସରିଲା ଆଉ ମୁଁ ଖାଇବାକୁ ବସି ପଡ଼ିଲି। ଏଇଠି ମା ପୁଅଙ୍କଠାରେ କଥାବାର୍ତ୍ତା ଚାଲିଥିଲା, ଯୋଉ କଥା କି ଆମ ମା ପୁଅଙ୍କ ଛଡ଼ା କେହି ବୁଝିପାରିବେନି। କଥାବାର୍ତ୍ତା ସାରି ପୁଣି ଆସିଲି ମୋର ସେଇ ରୋଷେଇ ଘରକୁ। ଖାଲି ରୋଷେଇ, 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 ସବୁବେଳେ ଖାଲି ରୋଷେଇ। ବାହାରୁ ଟିକେ ଖାଇଦେଲେ ଦିନେ ଅଧେ ହବନି? ବାହାରୁ କିଣିକି ନ ଖୁଆଇବାରୁ ସ୍ୱାମୀକୁ ଏଠି ଗରମ ଚେଙ୍କା ଦଉଥିଲି। ନା ମ, ଗରମ ପାଣି ସେକ ଦଉଥିଲି ବା। ଦିନ ଖାଇବା ସାରି ରେଷ୍ଟ ଟିକେ ନେଇ ଘଣ୍ଟାରେ କଣ୍ଟା ଯାଇକି 4ଟା ପାଖରେ ପହଞ୍ଚିଲା ବେଳକୁ ସଜବାଜ ହେଇ ଟିକେ ବାହାରି ପଡ଼ିଥିଲୁ ଆଉ ଆମ ତିନି ଚକିଆ ଘଡ଼ ଘଡ଼ ଗାଡ଼ିରେ ବସି ପଡ଼ିଥିଲୁ। ପ୍ୟାସେଞ୍ଜର ସିଟ୍ରେ ମା ପୁଅ ବସିଥିଲା ବେଳେ ଚାଳକ ସିଟ୍ରେ ମୋ ସ୍ୱାମୀ ବସିଥିଲେ। ତାଙ୍କ ଗାଡ଼ି ଚଲା ଦେଖିକି ମୋ ଦେହ ମୁଣ୍ଡ ଖାଲି ଗୋଟା ପଣି ଥରୁଥିଲା। ଏମିତି ଡରି ଡରିକି ଆମ ଘରେ ଯାଇ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିକି ଜାଣିଲି ଯେ ମୋ ବୋଉ ଦେହଟା ଟିକେ ଖରାପ ହେଇଯାଇଛି, ମାନେ ତା ପେଟଟା ଖରାପ ହେଇଯାଇଛି। ସେଇଥିପାଇଁ ସୁଡୁ ସୁଡୁ କରିକି କଳା ପାଣି ଗୁଡ଼ାକ ଖାଲି ପିଇ ଯାଉଥିଲା, ଯୋଉଟାକି ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଏପଟେ ଆଈ ନାତିଙ୍କର ଜୋରସୋରରେ ଖେଳ ଚାଲିଥିଲା ବେଳେ ମୁଁ ସେପଟେ ଘର କାମ ସାରୁଥିଲି ଆଉ ଘର କାମ ସାରି ଘରକୁ ବି ପଳେଇ ଆସିଥିଲି। ଘରେ ପହଞ୍ଚିକି ଘରୁ ଆଣିଥିବା ପୁରୀ ତରକାରୀକୁ ଖାଇ ଭିଡ଼ିଓରୁ ଏଣ୍ଡ ନେଲି। ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ।